ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ମୋର ଚ୍ୟାନେଲକୁ। ପଣା ସଂକ୍ରାନ୍ତି ଆସୁଛି ଆଉ ଏଇ ଶୁଭ ଅବସରରେ ମୁଁ ଆଣିଛି ଏକଦମ ଘରୋଇ ଓ ରସାଳିଆ ଛେନାପଣା ରେସିପି। ଆଉ ଏଇ ପଣା ସଂକ୍ରାନ୍ତିରେ ଘରେ ବନାନ୍ତୁ ଏଇ ଟେଷ୍ଟି ଆଉ ଥଣ୍ଡା ଥଣ୍ଡା ଛେନାପଣା, ଯାହା ଆପଣମାନଙ୍କୁ ଗରମ ଦିନରେ ଏକଦମ ରିଫ୍ରେସିଂ ଫିଲ୍ ଦବ। ଆଉ ଏଇ ଛେନାପଣା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏମିତି ଓଡ଼ିଆ ରେସିପି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତେବେ ପଣା ବନେଇବା ପାଇଁ ଗୋଟେ ପାତ୍ରରେ ମୁଁ 1 ଲିଟର କ୍ଷୀର ଆଉ ଅଧା ଲିଟର ଦହି ନେଇଯାଇଛି। କ୍ଷୀରକୁ ମୁଁ ପ୍ରଥମରୁ ଫୁଟେଇକି ଥଣ୍ଡା କରିକି ତାକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେଇଥିଲି। ଆପଣମାନେ ବି ଏମିତି କରିପାରିବେ। ତାପରେ ମୁଁ ମୋର ସ୍ୱାଦ ଅନୁସାରେ ଏଥିରେ ଜାଗେରୀ ଆଡ୍ କରିଛି। ମୁଁ ଜାଗେରୀ ପାଉଡର ଆଡ୍ କରିଛି। ଆପଣମାନେ ଚାହିଁଲେ ୟାଧିରେ ଜାଗେରୀର ଯୋଉ ପିସ୍ ଆସେ, ସେଟା ବି ଆଡ୍ କରିପାରିବେ। ତାକୁ ମିକ୍ସ କରିକି ଆମେ ରଖିଦେବା ସାଇଡରେ। ନହେଲେ ସୁଗର ଆଡ୍ କରିକି ବି ଏଇ ପଣାଟିକୁ ବନେଇ ପାରିବେ। ଛେନା ପଣାରେ ବହୁତ ସାରା ଫ୍ରୁଟ୍ସ ଆଡ୍ କରାଯାଏ, ତ ମୁଁ କିଛିଟା ସିମ୍ପଲ ଫ୍ରୁଟ୍ସ ନେଇଯାଇଛି, ଯେମିତିକି ଆପଲ, ଅଙ୍ଗୁର ଆଉ ଡାଳିମ୍ବ, କଦଳୀ ଆଉ ନଡ଼ିଆ। ଆଉ ଏଇ ପଣାରେ ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଫ୍ରୁଟ୍ସ ୟା ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆଡ୍ କରିପାରିବେ। ଆପଣ କଦଳୀକୁ ମ୍ୟାଶ କରିକି ଆଡ୍ କରିପାରିବେ, ନହେଲେ ମୋ ଭଳିଆ କଟ୍ କରିକି ବି ଆଡ୍ କରିପାରିବେ। ଆଉ ଏଇ ଛେନା ପଣା ପାଇଁ ମୁଁ ଅଲରେଡି ଛେନା ବନେଇକି ରଖି ସାରିଛି। ତାର ଭିଡିଓ ମୁଁ ସୁଟ୍ କରିପାରିନି। ଯଦି ଆପଣମାନଙ୍କୁ ଛେନା କେମିତି ଘରେ ତିଆରି କରାଯାଏ ଜାଣିବାର ଅଛି ୟା ଫିର୍ ତାର ରେସିପି ଦରକାର ଅଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଭାବରେ ତାର ଭିଡିଓ ଆପଣମାନଙ୍କ ସହିତ ସେୟାର କରିବି। ପଣାକୁ ବହୁତ ସମୟ ପର୍ଯ୍ୟନ୍ତ ଫ୍ରେଶ ରଖିବା ପାଇଁ ଏମିତି ମାଟି ପାତ୍ରରେ ୟୁଜ୍ କରନ୍ତୁ। ମାଟି ପାତ୍ରରେ ପଣା ବହୁତ ସମୟ ପର୍ଯ୍ୟନ୍ତ ଫ୍ରେଶ ରୁହେ। ତାପରେ ଆମେ ୟା ଦେହରେ ନଡ଼ିଆ କୋରା ଆଉ ଛେନାକୁ ଆଡ୍ କରିଦବା। ଆଉ ପଣାର ଟେଷ୍ଟକୁ ବଢେଇବା ପାଇଁ ୟା ଦେହରେ ଆମେ ଗୋଲମରିଚ, ଇଲାଇଚି ଆଉ ଅଦାକୁ କୁଟିକି ଆଡ୍ କରିଦବା। ସବୁ ଜିନିଷକୁ ପକେଇ ସାରିଲା ପରେ ଭଲ କି ହାତରେ ୟାକୁ ଦଳି ଦଳିକିନା ମିକ୍ସ କରିଦିଅନ୍ତୁ। ଆଉ ପଣାକୁ ଆଉ ଟିକେ ଥଣ୍ଡା କରିବା ପାଇଁ ଆପଣ ଯଦି ଚାହାନ୍ତି, ତାହେଲେ ୟା ଦେହରେ କିଛିଟା ଆଇସ୍ କ୍ୟୁବ୍ ବି ଆଡ୍ କରିପାରିବେ। ମିକ୍ସ କଲା ପରେ ଏନ୍ଜୟ କରନ୍ତୁ ଟେଷ୍ଟି ଆଉ ହେଲ୍ଦି ଛେନାପଣା, ଯାହା ବଡିକୁ ଇନଷ୍ଟାଣ୍ଟଲି ଏନର୍ଜି ମଧ୍ୟ ଦେଇଥାଏ। ଯଦି ଆପଣମାନେ ଓଡ଼ିଶାର ଏ ଅଥେଣ୍ଟିକ୍ ରେସିପିକୁ କେବେ ବି ଟେଷ୍ଟ କରିନାହାନ୍ତି, ତାହେଲେ ଥରେ ମୋ କହିବା ଅନୁସାରେ ବନେଇକି ଟ୍ରାଏ କରନ୍ତୁ। ୟାର ଟେଷ୍ଟ କେବେ ବି ଭୁଲି ପାରିବେନି ଆଉ ଥରେ ବନେଇଲା ପରେ ବାର ବାର ବନେଇବାକୁ ମନ ହବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଏମିତି ଓଡ଼ିଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏଇ ଭିଡିଓଟିକୁ ନିଜ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଆଡଭାନ୍ସରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।